ବାସନ ଏଠି ପଡ଼ିଛି। ବୋହୁ କୁଆଡ଼େ ଗଲୁ? କ'ଣ ହେଲା ମା? ଏତେ ଜୋରେ କାହିଁ ଚିଲଉଛନ୍ତି? ଏ ବାସନ କ'ଣ ଆସିକି ତ ମା ଧୋଇବ? ଆପଣ ଯାଆନ୍ତୁ, ମୁଁ ବାସନ ମାଜି ଦେଉଛି। ବୋହୁ ବୋହୁ। ଆଜ୍ଞା ମା। ମରି ଯାଇଥିଲୁ ନା କ'ଣ? କେତେବେଳୁ ଡାକୁଛି ଶୁଭୁନି ତତେ? ଆପଣ ତ ଚାହୁଁଛନ୍ତି ମୁଁ କେମିତି ମରିଯାଏ, କିନ୍ତୁ ସେମିତି ତ କିଛି ହବାର ନାହିଁ। ଏବେ କହିବେ କି କ'ଣ ହେଲା? ଖାଇବା ଆଣିକି ଦେ ମୋତେ, ବହୁତ ଜୋରସେ ଭୋକ ହେଲାଣି। ଯା। ଏବେ ପାଣି କ'ଣ ତ ବୋପା ଆଣିକି ଦେବ? ନାଇଁ ମା, ଏତେ ରାତି ହେଲାଣି, ସେ ଆସିପାରିବେନି, ମୁଁ ହିଁ ଆଣିକି ଦେଉଛି। ବୋହୁ ତୁ କ'ଣ ମୋ ସହିତ କେବେ ଭଲରେ କଥା ହେବୁନି? ଯେତେବେଳେ ଦେଖିବି ଖାଲି ତୁ ମୋତେ ଇଆଡ଼ୁ ସିଆଡ଼ୁ ଜବାବ ଦେଉଛୁ। ମା, ଆପଣ ବି ତ ମୋ ସହିତ ଭଲରେ କଥା ହେଉନାହାନ୍ତି ନା। ଯଦି ମୋଠୁ ଆପଣ ସମ୍ମାନ ପାଇବାକୁ ଚାହୁଁଛନ୍ତି ତାହେଲେ ଆପଣଙ୍କୁ ବି ମୋତେ ସମ୍ମାନ ଦେବାକୁ ପଡ଼ିବ। ଟିକେ ଟିକେ କଥାରେ ଆପଣ ମୋ ବାପା ମା ପର୍ଯ୍ୟନ୍ତ ବି ପହଞ୍ଚି ଯାଉଛନ୍ତି, ଯେଉଁଟାକି ମୋତେ ଜମାରୁ ବି ଭଲ ଲାଗେ। କ୍ଷମା କରିଦିଅନ୍ତୁ ମା, ମୁଁ କେବେ ବି ଆପଣଙ୍କ ସହିତ ଏମିତି ବ୍ୟବହାର କରିବିନି। ହଉ ଠିକ୍ ଅଛି, ତୁ ଏବେ ଯା ଆରାମ କର। ଠିକ୍ ଅଛି।